ନମସ୍କାର ଦର୍ଶକ ବନ୍ଧୁ, ଆଜି ବୁଧବାରରେ ମୁଁ ବୁଧବାର ବ୍ରତ ବିଷୟରେ କିଛି କହୁଛି। ଗୋଟିଏ ସମୟର କଥା, ଗୋଟିଏ ସାହୁକାର ତା ସ୍ତ୍ରୀକୁ ଆଣିବାକୁ ଶ୍ୱଶୁର ଘରକୁ ଗଲା। କିଛି ଦିନ ସେଠି ରହିବା ପରେ ଶାଶୁ ଶ୍ୱଶୁରଙ୍କୁ ସ୍ତ୍ରୀକୁ ଘରକୁ ନେବା କଥା କହିଲା। ହେଲେ ଶାଶୁ ଶ୍ୱଶୁର ଆଉ ବନ୍ଧୁବାନ୍ଧବ ଲୋକମାନେ କହିଲେ, ଆଜି ବୁଧବାର, ଆଜି କୌଣସି ଶୁଭ କାର୍ଯ୍ୟରେ ଯାତ୍ରା କରନ୍ତିନି। ହେଲେ ସେ ମାନିଲାନି ଆଉ ଜିଦ୍ଦି କରି ସ୍ତ୍ରୀକୁ ନେଇ ଆସିଲା। ରାସ୍ତାରେ ତା ସ୍ତ୍ରୀକୁ ବହୁତ ଶୋଷ ଲାଗିଲା ଆଉ ସାହୁକାର ପାଣି ଆଣିବାକୁ ଗଲା। ଯେତେବେଳେ ପାଣି ନେଇକି ଆସିଲା, ସେ ଦେଖିଲା ତା ସ୍ତ୍ରୀ ପାଖେ ତାରି ଭଳି ଗୋଟେ ଲୋକ ଛିଡ଼ା ହେଇଛି। ସ୍ତ୍ରୀ ଏସବୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ସାହୁକାର ସେ ବ୍ୟକ୍ତିକୁ ପଚାରିଲେ, ତୁମେ କିଏ? ମୋ ସ୍ତ୍ରୀ ପାଖେ କ'ଣ ପାଇଁ ଛିଡ଼ା ହେଇଛ? ସେ ବ୍ୟକ୍ତି କହିଲା, ସେ ମୋ ସ୍ତ୍ରୀ, ମୁଁ ତାକୁ ଶ୍ୱଶୁର ଘରୁ ନେଇକି ଆସୁଥିଲି। ହେଲେ ତମେ କିଏ ମୋତେ ଏସବୁ ପଚାରୁଛ? ଦୁହିଁଙ୍କ ଭିତରେ ଝଗଡ଼ା ଲାଗିଲା। କିଛି ସମୟ ପରେ ଦୁଇ ମନ୍ତ୍ରୀ ଆସି ସେଠାରେ ପହଞ୍ଚିଲେ। ସେଇ ଦୁଇ ଜଣଙ୍କୁ ଧରି ତାଙ୍କ ସ୍ତ୍ରୀଙ୍କୁ ପଚାରିଲେ, ଏଇ ଦୁହିଁଙ୍କ ଭିତରୁ ତୋ ସ୍ୱାମୀ କିଏ? ସେ ଚୁପ୍ ରହିଲା। ସେ ଜାଣିପାରିଲା ନାହିଁ ଅସଲି କିଏ ଆଉ ନକଲି କିଏ। ସାହୁକାର ଭଗବାନଙ୍କୁ ପ୍ରାର୍ଥନା କଲେ। ସେହି ସମୟରେ ଆକାଶବାଣୀ ହେଲା, ମୂର୍ଖ, ଆଜିର ଦିନରେ ଶୁଭ କାମରେ ଯାତ୍ରା କରିବା ଅଶୁଭ। ଏସବୁ ବୁଧଦେବଙ୍କ ପ୍ରଭାବରୁ ହେଉଛି। ସାହୁକାର ବୁଧଦେବଙ୍କୁ କ୍ଷମା ମାଗିଲେ। ତାପରେ ମନୁଷ୍ୟ ରୂପରେ ଆସିଥିବା ବୁଧଦେବ ଅନ୍ତର୍ଧାନ ହେଇଗଲେ। ସାହୁକାର ତା ସ୍ତ୍ରୀକୁ ନେଇ ଘରକୁ ଆସିଲା। ସେହି ଦିନଠାରୁ ବୁଧବାର ବ୍ରତ କଲା। ଯିଏ କାହାଣୀ ପଢ଼େ ଶୁଣେ, ତାକୁ ବୁଧବାର ଦିନ ଯାତ୍ରା କରିବାକୁ କିଛି ଦୋଷ ଲାଗେ ନାହିଁ। କୁହ ବୁଧଦେବଙ୍କର ଜୟ।